Welcome to my channel Kalpana Ajit. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଣ୍ଡ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଝାଲ ମୁଢ଼ି ପ୍ରିପାରେସନ୍ କରିବା। ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ହେଲା, ମୁଁ ଏଠି ଗୋଟେ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, କାକୁଡ଼ି ନେଇଛି, ଟମାଟୋ ନେଇଛି, ଦେନ୍ ଗୋଟେ ଧନିଆ ପତ୍ର, ଗୋଟେ ଲେମ୍ବୁ ନେଇଛି। ଏଠି ମଟରକୁ ଅଲରେଡ଼ି କଞ୍ଚା ନେଇପାରିବେ, ସିଝା ମଧ୍ୟ ନେଇପାରିବେ ଗୋଜିବଟୁକୁ। ଦେନ୍ ଜିରା ଲଙ୍କା ଗୁଣ୍ଡ ନେଇଛି ଆଉ ବ୍ଲାକ୍ ସଲ୍ଟ ନେଇଛି। ଏଠି ମୁଢ଼ି ନେଇଛି। ଫାଷ୍ଟ ଆମେ ଗୋଜିବୁଟକୁ ପକାଇଦେବା, ଦେନ୍ କାଟି ରଖିଥିବା ସମସ୍ତ ପ୍ରକାର ପିଆଜ, କାକୁଡ଼ି, ଟମାଟୋ ସବୁ ଜିନିଷକୁ ପକାଇଦେବା। ଫ୍ରେଣ୍ଡସ୍, ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଇଟା ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇଲେ ଭଲ ଲାଗେ। ଦେନ୍ ସବୁ ଆମେ ପକାଇଦେବା। ଦେନ୍ ତାପରେ ଟିକେ ସୋରିଷ ତେଲ ପକାଇଦେବା। ଦେନ୍ ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ହାଫ୍ ସ୍ପୁନ୍ ପକାଇବେ। ଦେନ୍ ଲେମ୍ବୁ ଫାଳେ ପକାଇଦେବେ, ତା ମଞ୍ଜି କାଢ଼ିଦେବେ, ନହେଲେ ସେଇଟା ପିତା ଲାଗେ, ତା ମଞ୍ଜିଟା କାଢ଼ିଦେବେ। ଦେନ୍ ବ୍ଲାକ୍ ସଲ୍ଟ ପକାଇଦେବେ, ହାଫ୍ ସ୍ପୁନ୍ ପକାଇଦେବେ, ବେଶୀ ପକାଇବେନି। ଯଦି ଆପଣଙ୍କୁ ଅଧିକ ଦରକାର ଅଧିକ ପକାଇବେ, କିଛି କଥା ନାହିଁ। ଦେନ୍ ତାପରେ ମୁଢ଼ି ପକାଇବେ। ମୁଁ ଏଠି 200 ଗ୍ରାମ ବୁଟକୁ 3ରୁ 4 ମୁଠା ମୁଢ଼ି ପକାଇଛି। ଦେନ୍ ତାପରେ ମିକ୍ସଚର୍ ଯୋଡ଼େ ପକାଇଦେବେ। ଦେନ୍ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଠି ଆମର ପ୍ରିପେୟାର ହେଇଗଲା ଝାଲ ମୁଢ଼ି। ମୁଁ ତାକୁ ସର୍ଭିଂ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଠିକ୍ ଅଛି, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, like, share, comment and subscribe କରିବାକୁ ଭୁଲିବେନି। Bye guys.